କିଶୋରା ନା ପୁରା ଘର ଫର କରିକି କାନ୍ଥ ଉଠେଇକି ପୁରା ରେଡି କରିଦେଲୁଣି ନା। କଣ କାନ୍ଥ ଉଠେଇ ରେ ମାଖ ଆଜି ସେ ଇଲେକ୍ଟ୍ରିକ ବାଲା ଡାକିଥିଲେ ବୁଝିଲୁ ମୁଁ କହିଲି କଣ ଲାଗେ ସବୁ ଲିଷ୍ଟ କରିଦିଅ ଗୋଟେ ଖାତାଟି ଭର୍ତ୍ତି କରିଦେଲା ଲିଷ୍ଟ ରେ। ଆରେ ତୋର ଫ୍ରିଜ ଆସିବ ସୁଇଚ ଆସିବ ଫ୍ୟାନ ଆସିବ ଖାତା ଭର୍ତ୍ତି ହବନି ରେ। ସେଇଟା ଟେନସନ ନାହିଁ ଇଲେକ୍ଟ୍ରିକ ଦୋକାନକୁ ଲିଷ୍ଟ ପଠେଇଲି କହିଲି କେତିକି କଣ ଜିନିଷ ଲାଗିବ ସେ କହିଲେ ଆଜ୍ଞା ଏତିକି ଜିନିଷ ଗୋଟେ ଟ୍ରକ୍ ସାମାନ ଲାଗିବ। ତୋର ଗାଁରେ କେହି ଘର କାମ କରୁଛନ୍ତି ନା ଗୋଟେ ଘର କାମର ଇଲେକ୍ଟ୍ରିକ ସାମାନ ଟ୍ରକ୍ ଟେ ଲାଗିବ। ଚାରତାଲା ବିଲ୍ଡିଂ ନା ଠିକ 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 ତାମାନେ ସେଟା ବଡ ଟ୍ରକ୍ ଲାଗିବନି ରେ ମିନି ଟ୍ରକ୍ ଲାଗିବ। ଯୋଉ ଟ୍ରକ୍ ଲାଗିଲେ ଟ୍ରକ୍ ବଡ ତ 1000 ଟଙ୍କା ଆଉ ଟେନସନ ହେଇଛି ମୁଣ୍ଡ ଆଉ। କାହିଁକି ବ୍ରହ୍ମପୁରରେ ଅଛୁ ରେ ଏବେ ବ୍ରହ୍ମପୁର ପୁରା ଇଜି ଟ୍ରକ୍ ଲଞ୍ଚ ହେଇଗଲାଣି। କଣ ହବ ସେଇଟା? ଆରେ ବାବୁ ତୁ ଏଇ ନମ୍ବର ଖାଲି ଫୋନ ଟା କରିଦେବୁ ଇଜି ଟ୍ରକ୍ ଯାଇକି ଇଲେକ୍ଟ୍ରିକ ଦୋକାନ ପହଞ୍ଚିଯିବ ଇଲେକ୍ଟ୍ରିକ ଦୋକାନ ସାମାନ ଆଣିକି ତୋର ଘର ସୁରକ୍ଷିତ ଭାବରେ ପହଞ୍ଚେଇବ। ମତେ ଯିବା ଦରକାର ନାହିଁ ତୋର ଯିବା ଦରକାର ନାହିଁ ଭଡା ବି ବହୁତ କମ ପଇସା ଫାଇନାଲ କରେ ପୁରା ଫାଇନାଲ କରିଦେବା। ଶୁଣନ୍ତୁ ଆପଣ ମାନେ ବି ଯଦି ଘରୋଇ ସାମାନ କୁଆଡେ ନବାର ଅଛି ବା ଘରକୁ ଆଣିବାର ଅଛି ଇଜି ଟ୍ରକ୍ କୁ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ବଢିଆ ଆଉ ଶୀଘ୍ର